ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରାଜଶ୍ରୀ। ମୋର ନୂଆ କୁକିଂ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆଜି ତିଆରି କରିବା ଦହି ଚିକେନ୍। ଦହି ଚିକେନ୍ ପାଇଁ ମୁଁ ହାଫ୍ କେଜି ଚିକେନ୍ ନେଇଛି। ସେଥିରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 2 ବଡ଼ ଚାମଚ ତେଲ ପକାଇଦେବେ, ବଡ଼ ଚାମଚ ଦହି ପକାଇବେ, ଗୋଟେ ପ୍ୟାକେଟ୍ ଗରମ ମସଲା, ତାପରେ ଗୋଟେ ଚିକେନ୍ ମସଲା ପ୍ୟାକେଟ୍ ପକାଇବେ। ଅଦା ରସୁଣ ଏଠି ମୁଁ ନେଇଛି, ତାକୁ ଗୋଟେ ଗ୍ରାଇଣ୍ଡର କପ୍ରେ ନେଇକି ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ମୁଁ କିଛି ପେଷ୍ଟ ସେଥିରେ ନେଇଛି। ଗୋଟେ ଚାମଚ ମୁଁ ଧନିଆ ଗୁଣ୍ଡ ନେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ କମ୍ କି ବେଶୀ ରାଗ ଖାଉଥିବେ, ସେଇ ହିସାବରେ ଆପଣ ଲଙ୍କା ଗୁଣ୍ଡ ନେଇପାରିବେ। ତାପରେ ଭଲ ଭାବରେ ତାକୁ ମ୍ୟାରିନେଟ୍ କରିଦେଇକି 15 ମିନିଟ୍ ତାକୁ ଆମେ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ନେଇଛି। ଏଠି ମୁଁ ଅଧ କିଲୋ ଚିକେନକୁ 3ଟା ବଡ଼ ପିଆଜ ନେଇଛି, ତାକୁ ଛୋଟ ଛୋଟ ପିସ୍ କରିକି ମୁଁ ତାକୁ କାଟି ଦେଉଛି। ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ସେଥିରେ ମୁଁ ଗୋଟେ କରେଇ ବସେଇଛି। ସେଥିରେ ଅଳ୍ପ କିଛି ତେଲ, ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ କିଛି ଗରମ ମସଲା, ଗୋଟା ଗରମ ମସଲା, ତେଜପତ୍ର ପକାଇକି ଭଲ ଭାବରେ ଫୁଟେଇ ନେବା। କାଟିକି ରଖାଯାଇଥିବା ପିଆଜକୁ ସେଥିରେ ପକାଇବା। ପିଆଜକୁ ସେତେ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇନାହିଁ। ଏଠି ଦେଖୁଥିବେ, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏଥର ଆମେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଏଥିରେ ପକାଇଦେବା। ଚିକେନକୁ ଭଲ ଭାବରେ ଗୋଳେଇ ନେଇକି ତାକୁ କୁକ୍ ହେବା ପାଇଁ କିଛି ସମୟ ଛାଡ଼ିଦେବେ। ଚିକେନରେ ଯେହେତୁ ଦହି ମିଶିଛି, ସେଥିପାଇଁ ସେଥିରେ ଅଧିକା ପାଣି ବାହାରିବ। ତାକୁ ଭଲ ଭାବରେ ସିଝେଇକି ତା'ର ପାଣିକୁ ମାରି ଦେଇ ସାରିଲା ପରେ ଚିକେନରେ ତେଲ ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଦେଖୁଥିବେ, ଚିକେନରେ ଟିକେ ଟିକେ ତେଲ ବାହାରିବାକୁ ଲାଗିଲାଣି। ତାପରେ ଆମେ ତାକୁ ଢାଙ୍କି ଦେବା। ତାପରେ ଯେମିତି ଭଲ ଭାବରେ ତେଲ ଯେମିତି ତା ଦେହରୁ ବାହାରିବ, ସେତେ ପର୍ଯ୍ୟନ୍ତ ତାକୁ ଆମେ ସିଝେଇବା। ଏଠି ଦେଖନ୍ତୁ, ତେଲ ବାହାରି ସାରିଛି। ଏଠି ଆମର ଚିକେନ୍ ରେଡ଼ି ହେଇ ଆସିଲାଣି। ଆଉ କିଛି ସମୟ କୁକ୍ ହେଇସାରିଲା ପରେ ତାକୁ ଆମେ ଆଉ ଗୋଟେ ଅଲଗା ଜାଗାକୁ କାଢ଼ି ନେବା। ଦେଖିପାରୁଥିବେ, ଚିକେନ୍ର କଲର୍ କେତେ ସୁନ୍ଦର ଆସିଛି। ଏଥିରେ ଆମେ ଟିକେ ପାଣି ଦେଇଦେଇଛେ, ଯେହେତୁ ଆମେ ଭାତରେ ଖାଇବା ସେଥିପାଇଁ ଟିକେ ପାଣି ଦେଇଛେ। ଚାହିଁଲେ ଆପଣମାନେ ପାଣି ନ ଦେଇକି ବି ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଏଥର ଆମର ଦହି ଚିକେନ୍ ପୁରାପୁରି ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଚାଲିଲୁ ଖାଇବାକୁ। Bye bye.